ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ନମସ୍କାର। ଆଜି ଆସନ୍ତୁ ଅନୁଚିନ୍ତା କାର୍ଯ୍ୟକ୍ରମରେ ଈଶ୍ୱରଙ୍କ ଇଚ୍ଛା ବିଷୟରେ ଜାଣିବା, ଯାହାକି ଆପଣ ଏହା ଅନୁଭବ କରିବା ଉଚିତ। ମୁଁ ସର୍ବତ୍ର ଭଗବାନଙ୍କ ସାନ୍ନିଧ୍ୟରେ ଅଛି, ଏହି କାରଣରୁ ମୋତେ ସଦା ନମ୍ର ଭାବରେ ବ୍ୟବହାର କରିବା ଉଚିତ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଏକ କାହାଣୀ ଶୁଣିବା। ଥରେ ରାଜା ଭୋଜଙ୍କୁ ତୁଷ୍ଟ କରି ପୁରସ୍କାର ପାଇବା ଆଶାରେ ଚିତ୍ରଶିଳ୍ପୀ ତାଙ୍କର ପତ୍ନୀ ଭାନୁମତୀଙ୍କର ଏକ ସୁନ୍ଦର ଚିତ୍ରପଟ ରାଜାଙ୍କୁ ଦେଇଥିଲେ। ରାଜା ଏହା ଦେଖି ବହୁତ ଖୁସି ହୋଇଥିଲେ ଏବଂ ଏହା ଅବିକଳ ଭାନୁମତୀଙ୍କ ଭଳି ହୋଇଛି ବୋଲି କହିଥିଲେ। କିନ୍ତୁ ପାଖରେ ଥିଲେ ମହାପଣ୍ଡିତ କାଳିଦାସ। ରାଜାଙ୍କୁ ସତ କଥା କହିଥିଲେ, ଜାଣିନଥିଲେ ସତ କହିବାର ପରିଣାମ ଏତେ ଭୟଙ୍କର ହେବ ବୋଲି। ବାଗ୍ଦେବୀ ସରସ୍ୱତୀଙ୍କ ବରଲାଭ କରି ମହାମୂର୍ଖରୁ ମହାପଣ୍ଡିତ ହୋଇଥିବାରୁ ଭାନୁମତୀଙ୍କ ଅଙ୍ଗକୁ କେବେ ଦେଖିନଥିଲେ ବି ଚିତ୍ରପଟର ଗୋଟିଏ ଦୋଷ ବାରି କହିଥିଲେ, ମହାରାଜ, ଭାନୁମତୀଙ୍କ ଜଙ୍ଘରେ ଗୋଟିଏ କୁଷ୍ଠଶୀଳ ଚିହ୍ନ ଅଛି। ଚିତ୍ରଶିଳ୍ପୀ ଏ ଚିତ୍ରପଟରେ ତାହା ଅଙ୍କନ କରିନାହାନ୍ତି। କୃଷ୍ଣ ତିଳ ଚିହ୍ନ ରାଣୀଙ୍କ ଜଙ୍ଘରେ ଥିବା କଥା ସ୍ୱାମୀ ଭାବରେ ନିଜ ଛଡ଼ା ଅନ୍ୟ କେହି ଜାଣିବା କଥା ନୁହେଁ। ଏହା ରାଜା ଅନୁଭବ କରି ଏହା କାଳିଦାସ କିପରି ଜାଣିଲେ ବୋଲି ସେ କଥାକୁ ଯୁକ୍ତି ବାଢ଼ିଲେ। କାଳିଦାସଙ୍କ ଚରିତ୍ର ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ତତ୍କ୍ଷଣାତ୍ କୁପିତ ହୋଇ ଚରମ ଶାସ୍ତି ଦେବା ନିଷ୍ପତ୍ତି ନେଇଗଲେ ମହାରାଜ। କହିଲେ, ତୁରନ୍ତ ପ୍ରାଣଦଣ୍ଡ ଦିଆଯାଉ। କାଳିଦାସଙ୍କୁ ପ୍ରାଣଦଣ୍ଡ ଦେବା ଦାୟିତ୍ୱ ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରିଥିଲେ ରାଜା। ପ୍ରାଣଦଣ୍ଡ କାର୍ଯ୍ୟକାରୀ କରିବା ନିମନ୍ତେ ଅଙ୍ଗୀକାର କରିଥିଲେ ମନ୍ତ୍ରୀ। ହେଲେ ସାମାନ୍ୟ ଘଟଣାରେ ଜଣେ ବିଚକ୍ଷଣ ବିଦ୍ୱାନ ସର୍ବଜ୍ଞଙ୍କୁ ପ୍ରାଣଦଣ୍ଡ ଦେବା, ପୁଣି ବିନା ଦୋଷରେ, ଏହା ମନ୍ତ୍ରୀକୁ ଭଲ ଲାଗିନଥିଲା। କାଳିଦାସଙ୍କୁ ଭଲ ଭାବରେ ଜାଣିଥିବାରୁ ରାଜାଙ୍କର ଏହି ଆପତ୍ତିଜନକ ନିର୍ଦ୍ଦେଶକୁ ଟାଳି ଦେବା ପାଇଁ ବହୁତ ବଡ଼ ବିପଦ ନିଜ ମୁଣ୍ଡ ଉପରକୁ ନେଇଥିଲେ ମନ୍ତ୍ରୀ ମହୋଦୟ। ତଦନୁଯାୟୀ କାଳିଦାସଙ୍କୁ ନିଜ ଘରେ ସ୍ତ୍ରୀ ବେଶରେ ଲୁଚାଇ ରଖି ରାଜାଙ୍କ ଆଦେଶ କାର୍ଯ୍ୟକାରୀ କରିଛନ୍ତି ବୋଲି ଜଣାଇ ଦେଇଥିଲେ ତାଙ୍କୁ। ସମୟ ବଡ଼ କଡ଼ ଲେଉଟାଇଥିଲା। ମିତ୍ରୋଦ୍ଧବ ତଥା କୃତଜ୍ଞତାର ଶାସ୍ତି ସ୍ୱରୂପ ରାଜପୁତ୍ର ସସେମିରା କହି ପାଗଳ ସଦୃଶ ବୁଲିଲା। ରାଜା ପୁଅଙ୍କୁ ଆରୋଗ୍ୟ କରିବା ନିମନ୍ତେ ଅନେକ ଚେଷ୍ଟା କରିଥିଲେ, ହେଲେ ସବୁ ବ୍ୟର୍ଥ ହୋଇଥିଲା। ରାଜାଙ୍କର ମାନସିକ ଉଦ୍ବେଗ ବହୁତ ବଢ଼ିଯାଇଥିଲା। କାଳିଦାସ ଏହା ଜାଣି ମନ୍ତ୍ରୀଙ୍କ ହାତରେ ରାଜାଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିଥିଲେ। ସେ କୁମାରଙ୍କୁ ଭଲ କରିଦେବେ ବୋଲି କହିଥିଲେ। ବୁଡ଼ିଗଲା ଲୋକ କୁଟାଖିଅକୁ ଆଶ୍ରା କଲା ପରି ରାଜା ମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ ମହିଳାଙ୍କୁ ଛଦ୍ମରୂପ ରାଜଦରବାରକୁ ଆଣିବା ପାଇଁ। ଛଦ୍ମ ବେଶଧାରୀ ଅବଗୁଣ୍ଠନବତୀ ଅବସ୍ଥାରେ କାଳିଦାସଙ୍କ ଦ୍ୱାରା ରାଜପୁତ୍ର ଆରୋଗ୍ୟ ଲାଭ କରିଥିଲେ। ରାଜା ଜାଣିଲେ ଏଭଳି ବିଦ୍ୱାନ କାଳିଦାସଙ୍କ ବ୍ୟତୀତ ଆଉ କେହି ହୋଇ ନ ପାରନ୍ତି। କାଳିଦାସଙ୍କ ମୁହଁରୁ ଓଢ଼ଣା କାଢ଼ି ଦେବାରୁ ତାଙ୍କ ସ୍ୱରୂପ ଦେଖି ଆଲିଙ୍ଗନ କରିଥିଲେ ପ୍ରେମରେ ରାଜା। ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ଶୁଣୁଥାନ୍ତୁ। ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।